ভিডিও দেখুଥିବା ସମସ୍ତ ଓଡ଼ିଆବାସୀଙ୍କୁ ମୋର ନମସ୍କାର। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଚାରି ଯୁଗରୁ ସବା ଶେଷରେ ଆସୁଥିବା କଳିଯୁଗ ବିଷୟରେ ସବିଶେଷ ଜାଣିବା। ଆପଣ ସମସ୍ତଙ୍କୁ ମୋର ଓମ୍ ୟୁନିଭର୍ସ ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ତାହେଲେ ଭିଡ଼ିଓ ଦେଖିବା ସହିତ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ସହିତ ବେଲ୍ ବଟନ୍କୁ ଦବାନ୍ତୁ, ତାହେଲେ ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ଆପଣମାନେ ପାଇପାରିବେ। ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି 1, 2, 3 କ୍ରମରେ ଆଜି ପର୍ଯ୍ୟନ୍ତ 27 କଳିଯୁଗ ବିତିଯାଇଛି। ସମୟ ଚକ୍ରର ଚକ ଘୁରି ଘୁରି ଆଜି ଆମେ ଯେଉଁ ଯୁଗରେ ପହଞ୍ଚିଛେ, ଏହା ସମୟ ଚକ୍ରର 28ତମ କଳିଯୁଗ ଅଟେ। ଦ୍ୱାପର ଯୁଗର କାଳଖଣ୍ଡ ସମାପ୍ତ ହେବା ପରେ କଳିଯୁଗର ଅବତରଣ ହୁଏ। କଳିଯୁଗର ଆୟୁ ସମୟ ସୀମା ମୋଟ 4,32,000 ଅଟେ। ଏହି ଯୁଗରେ ଧର୍ମର ଚାରି ସ୍ତମ୍ଭ ମଧ୍ୟରୁ ସତ୍ୟ, ଦୟା ଏବଂ ଦାନର ନାଶ ହୋଇ କେବଳ ଶୌଚ ଏକ ସ୍ତମ୍ଭ ହିଁ ରହିଯାଏ। ଆଉ ଦ୍ୱାପର ଯୁଗରେ ମନୁଷ୍ୟର ଆୟୁ 1000 ବର୍ଷ ଥିଲା, କିନ୍ତୁ କଳିଯୁଗରେ 3 ଚରଣରେ ଅଧର୍ମ ମାନେ ପାପ ଏବଂ 1 ଚରଣରେ ଧର୍ମ ରହିଥିବା କାରଣରୁ ମନୁଷ୍ୟର ଆୟୁ 1000 ବର୍ଷରୁ 1 କମ୍ ହୋଇ କେବଳ 100 ବର୍ଷ ହିଁ ରହିଯାଏ। ମନୁଷ୍ୟର ଉଚ୍ଚତା ମଧ୍ୟ 11 ଫିଟରୁ କମି କେବଳ 5ରୁ 7 ଫିଟ ମଧ୍ୟରେ ରହିଯାଏ। ପାଣ୍ଡବ ବଂଶ ଏବଂ ଦ୍ୱାପର ଯୁଗର ଅନ୍ତିମ ରାଜା ପରୀକ୍ଷିତଜୀଙ୍କ ସମୟରେ କଳିଯୁଗର ଆରମ୍ଭ ହୋଇଥିଲା। ରାଜା ପରୀକ୍ଷିତ କଳିଯୁଗକୁ ଗୋଟିଏ କଳା ମନୁଷ୍ୟ ରୂପରେ ପ୍ରଥମେ ଦେଖିଥିଲେ। ତତ୍କ୍ଷଣାତ୍ ରାଜା ପରୀକ୍ଷିତ ତାଙ୍କୁ ତାଙ୍କ ସାମ୍ରାଜ୍ୟରୁ ବାହାରିବା ପାଇଁ ଆଦେଶ ମଧ୍ୟ ଦେଇଥିଲେ। କିନ୍ତୁ ରାଜା ପରୀକ୍ଷିତ ଦେଖିଲେ ଯେ ବାକି 3ଟି ଯୁଗରେ ମଣିଷକୁ ଭଗବାନଙ୍କର ପ୍ରାପ୍ତି କିମ୍ବା ତାର ମୁକ୍ତି ପାଇଁ ତପସ୍ୟା, ଯଜ୍ଞ, ପୂଜା, ହବନ ଭଳି କଠିନ ବିଧିବିଧାନର ବ୍ୟବସ୍ଥା ଅଛି, କିନ୍ତୁ କଳିଯୁଗରେ କେବଳ ଭଗବାନଙ୍କର ନାମ ଏବଂ ହରିକୀର୍ତ୍ତନ ଦ୍ୱାରା ମଣିଷକୁ ସେସବୁ ଅତି ସହଜରେ ମିଳିପାରୁଛି। କଳିଯୁଗର ଏହିସବୁ ଭଲ ଗୁଣକୁ ଲକ୍ଷ୍ୟ କରି ରାଜା ପରୀକ୍ଷିତ ସ୍ୱର୍ଣ୍ଣ, ଜୁଆ ଆଡ୍ଡା, ବେଶ୍ୟାଳୟ ଏବଂ କଂସେଇଖାନା ଭଳି 4ଟି ଜାଗାରେ କଳିଯୁଗକୁ ରହିବା ପାଇଁ ସ୍ଥାନ ଦେଲେ। କଳିଯୁଗରେ ଭଗବାନ ବିଷ୍ଣୁଜୀଙ୍କର ପ୍ରଥମ ଅବତାର ଭଗବାନ ବୁଦ୍ଧଙ୍କ ରୂପରେ ହୋଇଥିଲା। ଗୌତମ ବୁଦ୍ଧଙ୍କର ଜନ୍ମ ଯୀଶୁଖ୍ରୀଷ୍ଟଜୀଙ୍କର ଜନ୍ମର 500 ବର୍ଷ ପୂର୍ବରୁ ଅର୍ଥାତ୍ ଆଜିକୁ ପ୍ରାୟ 2500 ବର୍ଷ ପୂର୍ବରୁ ନେପାଳରେ ହୋଇଥିଲା। ଭଗବାନ ଗୌତମ ବୁଦ୍ଧ ମଣିଷକୁ ଜୀବ ହତ୍ୟାରୁ ଦୂରେଇ ରହିବା ଏବଂ ସତ୍କର୍ମ, ସତ୍ଚିନ୍ତା ଏବଂ ସଦ୍ବୁଦ୍ଧି ଦ୍ୱାରା ଜୀବନ ଯିବା ପାଇଁ ରାସ୍ତା ଦେଖାଇଥିଲେ। ଏବଂ ଗୌତମ ବୁଦ୍ଧଜୀଙ୍କର ବାଣୀର ପ୍ରଚାର ନେପାଳ, ଭୁଟାନ ଏବଂ ଭାରତକୁ ମିଶାଇ ଶ୍ରୀଲଙ୍କା, ଚାଇନା, ମିଆଁମାର ଭଳି ବହୁ ସାରି ଦେଶରେ ହୋଇଥିଲା। ତାପରେ ଭଗବାନ ଚୈତନ୍ୟଙ୍କ ରୂପରେ ୱେଷ୍ଟବେଙ୍ଗଲର ମାୟାପୁରରେ ପ୍ରଭୁ ଜନ୍ମ ନେଇଥିଲେ ଏବଂ କଳିଯୁଗ ମନୁଷ୍ୟର ଉଦ୍ଧାର ପାଇଁ ସବୁଠାରୁ ବଡ଼ ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ରୂପରେ ମନୁଷ୍ୟ ସମାଜକୁ ପ୍ରଦାନ କରିଥିଲେ। ତାପରେ ଭଗବାନ ବିଷ୍ଣୁଜୀଙ୍କର ଅନ୍ତିମ ଅବତାର କଳ୍କି ଭଗବାନ ରୂପରେ କଳିଯୁଗର ଅନ୍ତିମ ସମୟରେ ଅବତାର ନେବାର କଥା ଆସେ, ଯାହାକି ଆଜି ପର୍ଯ୍ୟନ୍ତ ରହସ୍ୟରେ ଅଛି, ଯେଉଁଟାକୁ କି ଆମେ ନେକ୍ସଟ ଭିଡ଼ିଓରେ ସେହି ରହସ୍ୟର ଉନ୍ମୋଚନ କରିବୁ। ଧର୍ମ କିଛି ଅଧିକା ରହିବା କାରଣରୁ ବାକି 3 ଯୁଗରେ କମ୍ ବହୁତ ଲୋକ ପୃଥିବୀର ଉପର ଲୋକ ଏବଂ ତଳ ଲୋକକୁ ଯିବା ଆସିବା କରିପାରୁଥିଲେ, କିନ୍ତୁ କଳିଯୁଗରେ ପାପ ବହୁତ ଅଧିକା ବଢ଼ିବାରୁ ଏବଂ ଧର୍ମର ହାନି ହେବାରୁ କୌଣସି ବି ଲୋକ ପୃଥିବୀର ଉପର ଲୋକକୁ ଯିବା ଆସିବା କରିବା ତ ଦୂରର କଥା, ସେସବୁ ଲୋକ ମଣିଷ ଆଖିରୁ ହିଁ ଅଦୃଶ୍ୟ ରହିଲେ। ପୁତ୍ର ନିଜର ପୁତ୍ର ଧର୍ମ ଭୁଲିଯିବେ ଏବଂ ପିତାଙ୍କର କୌଣସି ଆଜ୍ଞା ମଧ୍ୟ ପାଳନ କରିବେ ନାହିଁ। ଅଳ୍ପ ଧନକୁ ନେଇ ମଧ୍ୟ ମଣିଷ ଭିତରେ ବଡ଼ ଗର୍ବ ରହିବ। କଳିଯୁଗରେ ସ୍ତ୍ରୀମାନେ ଧନହୀନ ପୁରୁଷଙ୍କୁ ତ୍ୟାଗ କରିଦେବେ ଏବଂ ଧନବାନ ପୁରୁଷ ହିଁ ସେମାନଙ୍କର ସ୍ୱାମୀ ରୂପରେ ସ୍ୱୀକାର କରିବେ। କଳିଯୁଗର ସ୍ତ୍ରୀ ନିଜ ଇଚ୍ଛା ଅନୁସାରେ ଆଚରଣ କରି ବିଳାସମୟ ଜୀବନ କଟାଇବା ପାଇଁ ପସନ୍ଦ କରିବେ ଏବଂ କଳିଯୁଗର ସ୍ତ୍ରୀ ଲୋଭୀ, ନଟି ଏବଂ ଅଧିକ ଖାଇବାବାଲା ଏବଂ ମନ୍ଦ ଭାଗ୍ୟବାଳୀ ହେବେ। ଆଉ ଗୁରୁଜନ ଓ ପତିଙ୍କର ଆଜ୍ଞା ପାଳନ କରିବେ ନାହିଁ
ଏବଂ କ୍ରୋଧରେ ସେମାନେ ଭରି ରହିବେ। ଅସତ୍ୟ କଟୁବଚନ କହିବେ। କଳିଯୁଗର ରାଜା ଏବଂ ରାଜନେତା ପ୍ରଜାର ରକ୍ଷା ନ କରି କର ବାହାନାରେ ତାଙ୍କ ଧନକୁ ଅପହରଣ କରି ତାଙ୍କୁ ଶୋଷଣ କରିବେ। କଳିଯୁଗର ଲୋକମାନଙ୍କର ଶାସ୍ତ୍ର ପ୍ରତି ଆଉ ଶ୍ରଦ୍ଧା ରହିବ ନାହିଁ ଏବଂ ସମାଜକୁ ଦିଗଦର୍ଶନ ଦେଉଥିବା ବ୍ରାହ୍ମଣ ବେଦଶାସ୍ତ୍ର ଠାରୁ ଦୂରେଇ ଯିବେ ଏବଂ ଶୂଦ୍ର ପରି ତାଙ୍କର ଆଚରଣ ରହିବ। କଥାବାର୍ତ୍ତାରେ ଲୋକମାନେ ଖରାପରୁ ଖରାପ ଶବ୍ଦର ବ୍ୟବହାର ବେଶୀ ମାତ୍ରାରେ କରିବେ। ଚୋରି, ଡକାୟତି, ବଳାତ୍କାର, ପରସ୍ପରକୁ ନିନ୍ଦା କରିବା ଯେମିତି ଘଟଣା ଦୁନିଆରେ ବେଶୀ ମାତ୍ରାରେ ଘଟିବ। କଳିଯୁଗର ମନୁଷ୍ୟଙ୍କର ଜୀବଜନ୍ତୁଙ୍କ ପ୍ରତି ଦୟାଭାବ କମ୍ ରହିବ, କାରଣ ଜୀବଜନ୍ତୁଙ୍କର ହତ୍ୟା ବହୁତ ମାତ୍ରାରେ ହେବ। ପାପ ବହୁତ ମାତ୍ରାରେ ବଢ଼ିବା କାରଣରୁ ମନୁଷ୍ୟର ଆୟୁ ମଧ୍ୟ କ୍ଷୟ ହେବ ଏବଂ ପୃଥିବୀର ମନୁଷ୍ୟମାନଙ୍କୁ ଭୂକମ୍ପ, ବାତ୍ୟା, ବନ୍ୟା, ମରୁଡ଼ି ଭଳି ବହୁତ ବେଶୀ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ପଡ଼ିବ। ଏହି ଯୁଗର ମୁଦ୍ରା ଲୁହାର ହେବ ଏବଂ ପାତ୍ର ମାଟିର ହେବ। ପରବର୍ତ୍ତୀ ଭିଡ଼ିଓରେ ଆମେ କଳିଯୁଗ କେବେ ସମାପ୍ତ ହେବ, କେଉଁ କାରଣକୁ ନେଇ ସମାପ୍ତ ହେବ ଏବଂ ସମାପ୍ତ କିପରି ଆକାରରେ ହେବ ଏବଂ ସମାପ୍ତ ହେବା ପୂର୍ବରୁ ସମାଜରେ କ'ଣ କ'ଣ ଲକ୍ଷଣ ସବୁ ଦେଖାଦେବ ତାହା ବିଷୟରେ ଜାଣିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।